ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା, ଖୁବ୍ ଶୀଘ୍ର 2 ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5,000 ଡାକ୍ତର ଓଡ଼ିଶା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ତୁ ତୁ ମେ ମେ ଥମିବାରେ ନାଁ ନେଉନି ବିଧାନସଭା। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ, ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିବାରେ ସୂଚନା ମିଳିଛି। ଚର୍ଚ୍ଚାରେ ବିଧାୟକଙ୍କ ଦ୍ୱିତୀୟ ବିବାହ, ସୋସିଆଲ ମିଡିଆରେ ବିବାହକୁ ନେଇ ଶୁଭେଚ୍ଛା ଓ କଟାକ୍ଷ। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଫିସ ପାଇଁ 5,396 ପଦବୀ ଖାଲି ଓଡ଼ିଶା। ପଦ୍ମଫୁଲ ଆକୃତିର ବିମାନ ବନ୍ଦର, ପ୍ରଧାନମନ୍ତ୍ରୀ ହେଲେ ପ୍ରଥମ ଯାତ୍ରୀ ବାଙ୍ଗାଲୁରୁ। ଅପରାହ୍ନ 3 ସୁଦ୍ଧା ନାଗାଲାଣ୍ଡରେ 73%, ମେଘାଳୟରେ 64% ମତଦାନ। ଖଲିସ୍ତାନ ସମର୍ଥକଙ୍କୁ ମିଳୁଛି ବିଦେଶୀ ଫଣ୍ଡ କହିଲେ ଭଗବତ ସିଂ ମାନ ପଞ୍ଜାବ। ସିସୋଦିଆଙ୍କୁ ଗିରଫ ପାଇଁ ଅମଙ୍ଗ ଥିଲେ ଅଧିକାଂଶ CBI ଅଧିକାରୀ, ରାଜନୈତିକ ଚାପ ଯୋଗୁଁ ବାଧ୍ୟ ହେଲେ କହିଲେ କେଜରିୱାଲ ଦିଲ୍ଲୀ। ସିସୋଦିଆଙ୍କ ପରେ ଗୋପାଳ ରାୟଙ୍କ ସହ 12 ଆମ୍ ଆଦମୀ ପାର୍ଟି ବିଧାୟକ ଗିରଫ ଦିଲ୍ଲୀ। ଭାଜପାରେ ସଭିଏଁ ହେଉଛନ୍ତି ସାଧୁସନ୍ତ କହିଲେ ସଞ୍ଜୟ ରାଉତ ମହାରାଷ୍ଟ୍ର। କେନ୍ଦ୍ର ସରକାରଙ୍କ ବଡ଼ ବିଜୟ, ଅଗ୍ନିପଥ ଯୋଜନାକୁ ବୈଧ ଘୋଷଣା କଲେ ଦିଲ୍ଲୀ ହାଇକୋର୍ଟ। ଭୟଙ୍କର ଭୂମିକମ୍ପ ଥରିଲା ଗୁଜରାଟ, ଆଜି ସକାଳୁ ଗୁଜରାଟରେ କଚ୍ଛରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। EPFର ବଡ଼ ନିଷ୍ପତ୍ତି, ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ବଢ଼ିଲା। HL ବିମାନ ହିନ୍ଦୁସ୍ତାନ 228201 LW ମଞ୍ଜୁରୀ। ଭାରତରେ ପିଆଜ ଦର କମିବାକୁ ନେଇ କୃଷକମାନେ ହତାଶ ହେବା ପରିସ୍ଥିତି ଦେଖାଦେଇଛି। ବିଶ୍ୱ ନିବେଶକଙ୍କ ବିଶ୍ୱାସ ଜିତିବାକୁ ମିଶନ ଆରମ୍ଭ କଲେ ଅଦାନୀ ଗ୍ରୁପ, ଆଜିଠାରୁ ସିଙ୍ଗାପୁରରେ ବୈଠକ ଆରମ୍ଭ। ନାରୀ ଶିକ୍ଷାର ଅବସାନ ପାଇଁ ଇରାନରେ ଶହ ଶହ ଝିଅଙ୍କୁ ବିଷ ଦିଆଯାଇଛି ରିପୋର୍ଟ। ଶ୍ରୀଲଙ୍କାରେ ପୁଣି ବଢ଼ିଲା ଆର୍ଥିକ ସଙ୍କଟ, ସମ୍ପୂର୍ଣ୍ଣ ସମର୍ଥନ ନିଶ୍ଚିତ କଲା ଭାରତ।